କହିଥିଲେ ବାହାରକୁ ଯାଉଛୁ ଆଉ କୁକୁଡ଼ା ଚାଷ କରୁ ଯେ ଦେଖିବା ଲାଗି ଯାଉଛୁ ଘରେ ତ କୁଆଡ଼େ ଯିବ ନାହିଁ ଖରା ହେଉଛି ଆଉ ଘର କାମ ସାରିଦେଲ ଏତେ ଶୀଘ୍ର ପଳେଇ ଆସିଲ ଯେ ବୋଉ ଭଲି ନା ବୋଉ ଭଲି ନା ନିନି ତ ଶୋଇ ପଡ଼ିଲା ତାକୁ ଟିକେ ଶୁଆଇ ଦେମି ଆଉ ଏଇନା ତ ଗାଧେଇ ଫାଧେଇ ଦେଇକିରି ଖାଇକିରି ଶୋଇ ପଡ଼ିଲା ଆଉ ଶୁଆଇ ଦେଇ ଆସିଲେ କଥା ହେବା ଆସିଥିଲେ କୁକୁଡ଼ା ଚାଷ ବିଷୟରେ ବୁଝିବା ପାଇଁ ତ ମୁଁ ସେଦିନ ଯାଇଥିଲି ଢେଙ୍କିକୁଡ଼ା ହାଟ ତ 8 କୁକୁଡ଼ା କିଣିକି ନେଇ ଆସିଛି ତ ବିଷୟରେ ଟିକେ କହିଦେବ ସେଠୁ ତ ଆଣିଲ କୁକୁଡ଼ା ଆଉ ସେମିତି ତ ସବୁଆଡ଼ୁ ଆସିଥାନ୍ତି କୁକୁଡ଼ା ଆଉ କୁକୁଡ଼ାକୁ ତ ରୋଗ ହେବାର ସମ୍ଭାବନା ଥାଏ ଘରକୁ ନେଇ ଆସିଛ ଯଦି ତାକୁ ଟିକେ ଯତ୍ନ ନେଇ ନେବା ଦରକାର ଆଉ କୁକୁଡ଼ା ଗା ତ ନେଇ ଆଣିଛୁ କହିଲେ କେମିତି ଯତ୍ନ କରିବ ସେଇଟା ଟିକେ କୁହ କୁକୁଡ଼ା ଯଦି ନେଇ ଆସିଛ ତାହେଲେ ତ କୁକୁଡ଼ାର ମୁଖ୍ୟ ରୋଗ ହେଉଛି ଘୁମା ରୋଗ ଘୁମା ରୋଗରେ ତ ବହୁତ କୁକୁଡ଼ା ମରିଯାନ୍ ସେଥିପାଇଁ ସେ ଘୁମା ରୋଗ ବାବଦରେ ଟିକେ ଟୀକା ଦେବାକୁ ପଡ଼ିବ କୁକୁଡ଼ାକୁ ଭଲ କୁକୁଡ଼ାଟା ହେବା ପାଇଁ ହେଲେ ତାକୁ ଅଣ୍ଡାରୁ ବାହାରିକିରି 7 ପରେ ଗୋଟେ ଟୀକା ଦିଆଯିବ ପୁଣି ଆଉ 7 ପରେ ଆଉ ଗୋଟେ ଟୀକା ଦିଆଯିବ ତା'ପରେ ଆଉ 7 ପରେ ଆଉ ଗୋଟେ ଟୀକା ଦିଆଯିବ ତା'ର ଜନ୍ମରୁ 21 ଭିତରେ ତାକୁ 3 ଟୀକା ଦିଆଯିବ କୁକୁଡ଼ାଟା 21 ପରେ ଯେତେବେଳେ ବଡ଼ ହୋଇଯିବ ସେତେବେଳେ ତାକୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ ଏତେ ଗୁଡ଼େ ଯେଉଁ ଟୀକା କହିଲେ ସବୁ ମିଳିବ କେଉଁଠି ଟୀକା କହିଲେ ଏକା 2 ଜାଗାରେ ମିଳିବ ମେଡ଼ିସିନ୍ ଦୋକାନରେ ବି ମିଳିବ ପଶୁ ଡାକ୍ତରଖାନାରେ ବି ମିଳିବ ତୁମର ତ ଅଳ୍ପ କୁକୁଡ଼ା ଅଛନ୍ତି ଆଉ ମେଡ଼ିସିନ୍ଟା ଆଉ କାହା ସହିତ ମିଶିକରି ନେଇ ଆସିଲେ 4,000 କୁକୁଡ଼ା ଅଛନ୍ତି ଆଉ ମିଶିକରି ଦେଇଦେଲେ ମେଡ଼ିସିନ୍ଟା ନଷ୍ଟ ହେବ ନାହିଁ ମାତ୍ର ଗୋଟେ କୁକୁଡ଼ାକୁ 15 ପଡ଼ିବ ପଶୁ ଡାକ୍ତର ବି କୁକୁଡ଼ାର ଯେଉଁ ବିଭିନ୍ନ ପ୍ରକାର ରୋଗ ଅଛି ଘୁମା ରୋଗ ଆଉ ଯାହା ଯାହା ରୋଗ ବି ଅଛି ସେ ସବୁ ସେ ବାବଦରେ ବୁଝାଇଦେବେ ଆପଣମାନେ ଗାଁ ଗଣ୍ଡେ ସମସ୍ତେ ପ୍ରାୟ ଦେଶୀ କୁକୁଡ଼ା ରଖୁଛନ୍ତି ତେଣୁ ଏହାକୁ ଠିକ୍ ଭାବରେ ପାଳନ କରିବା ପାଇଁ ଆପଣ ମରୁଡ଼ିକୁ ରୋକିବା ପାଇଁ ଆପଣ କୁକୁଡ଼ା ଚିଆଁଙ୍କୁ ପ୍ରଥମେ 5-7 ଭିତରେ ଆପଣମାନେ RDFN ଷ୍ଟେମ୍ର ଏଇଟା ଇଞ୍ଜେକ୍ସନ୍ ମିଳୁଛି ତାକୁ ଆପଣମାନେ ନାକପୁଡ଼ାରେ କିମ୍ବା ଆଖିରେ ଗୋଟେ ନଖା ଡ୍ରପ୍ ଦେବେ ଆପଣମାନେ 7-14 ଭିତରେ ବୁଷ୍ଟର୍ ଡୋଜ୍ ତାକୁ ଆପଣ ପୁଣି 14 ଥରେ ସେ ଆଖିରେ କିମ୍ବା ନାକପୁଡ଼ାରେ ଡ୍ରପ୍ ଦେବେ 28 ଲାସୁଡ଼ା ବୋଲି ଯେଉଁ ଆମର ନାକରେ ଦିଆଯାଏ ବା ସେ ଆଖିରେ ଦିଆଯାଏ ତାକୁ ପୁଣି ଆଉ ଥରେ ଦେବେ ଏଭଳି ଆପଣ 3 ଡୋଜ୍ ଦେଲା ପରେ କ'ଣ ନା RDR2B ବୋଲି ଆମ ଗୋଟେ ଟୀକା ଅଛି ତାକୁ ଡେଣା ତଳେ ଟୀକାର ପରିମାଣ ହେଲା 0.5 ml ଏ ଟୀକା ନେବା ପାଇଁ ଚାହିଁଲେ ଏ ଟୀକା 2 ସଂସ୍ଥାରେ ମିଳେ ଗୋଟେ ହେଲା ସରକାରୀ ପଶୁ ଚିକିତ୍ସାଳୟରେ ଏବଂ ଆଉ ଗୋଟେ ମିଳେ ଦୋକାନମାନଙ୍କରେ ଯଦି ସରକାରଙ୍କ ପାଖରୁ ନିଅନ୍ତି ବା ପଶୁ ବିଭାଗ ପାଖରୁ ନେବା ପାଇଁ ଚାହାନ୍ତି ତେବେ ତାଙ୍କର ୟୁଜର୍ ଚାର୍ଜ ଦେବା ପାଇଁ ପଡ଼େ ଏବଂ ଆଉ ଗୋଟେ ଯଦି ଆପଣମାନେ ଦୋକାନରୁ ଆଣିକରି ଦେବା ପାଇଁ ଚାହାନ୍ତି ତାଙ୍କର ଯାହା ରେଟ୍ ଆପଣ ସେଇ ରେଟ୍ ଦେଇ ଆଣିକରି ଆପଣ ବି ନିଜେ ଦେଇପାରିବେ ଆମର ଯେତେବେଳେ ଆରମ୍ଭ କନୁ ପ୍ରଥମ ସେତେବେଳେ ଆମର ପଶୁ ଡାକ୍ତର ଆସିଥିଲେ ଆମକୁ ବୁଝାଇଥିଲେ ଆଣିଲା ପରେ ଆମେ ଏଥର ଆମର ନିଜେ ନିଜେ ସେଗା ସବୁ କରୁଛୁ ଆଉ ଖାଲି ତ ଇଞ୍ଜେକ୍ସନ୍ ଦେଲେ କୁକୁଡ଼ାକୁ ହେବ ନାହିଁ ଆଉ ତାକୁ ରହିବା ପାଇଁ ଗୋଟେ ସନ୍ଧ୍ୟାବେଳେ ରଖିବା ପାଇଁ ଗୋଟେ ଛୋଟିଆ ଘରଟେ ଦରକାର ସେମିତି ଯଦି କେଉଁଠି ବାରଣ୍ଡା ଅଛି କୁକୁଡ଼ା ରହିବା ପାଇଁ ଯିବା ଆସିବା କରିବା ପାଇଁ ଟିକେ ଛୁଟିଆ ବାଟ ରଖିଥିବ ତାପରେ କୁକୁଡ଼ା ପଶି ସାରିଲେ ସେଟାକୁ ବନ୍ଦ କରିଦେବ ରାତିରେ କୌଣସି କିଛି ଆସିକିରି ମାରିପାରିବେ ନାହିଁ ସେମାନଙ୍କୁ
କୁକୁଡ଼ା ବଡ଼ ହେଇଯିବେ ଯେତେବେଳେ ସେତେବେଳେ ତ ଅଣ୍ଡା ଦେବେ କୁକୁଡ଼ା, ତାକୁ ସେଇ କୁକୁଡ଼ା ଘର ଭିତରେ ନେଇ ଇଟା ଦେଇକିରି ବାଲି ଦେଇଦେବ, ସେଠି କୁକୁଡ଼ା ଅଣ୍ଡା ବି ନିରାପଦରେ ରହିବ। ଆଉ କୁକୁଡ଼ା ବି ସେଠି ଅଣ୍ଡା ଦେବା ପାଇଁ ସେମାନଙ୍କୁ ସୁବିଧା ହେବ। ଏସବୁ ଯଦି ପଦକ୍ଷେପ ନେବା ତାହେଲେ ଉନ୍ନତ ଧରଣର କୁକୁଡ଼ାଟେ ପାଇପାରିବା। ଉନ୍ନତମାନର ଅଧିକ କୁକୁଡ଼ା ଉତ୍ପାଦନ ପାଇଁ ଆମେ କେଉଁ କେଉଁ ପଦକ୍ଷେପ ନେଇପାରିବା? କୁକୁଡ଼ାଗୁଡ଼ିକୁ ଟିକାକରଣ କରିବା, ରାତ୍ରିରେ କୁକୁଡ଼ାଗୁଡ଼ିକର ନିରାପଦ ପାଇଁ ଏକ ଛୋଟ ଘର କରିବା ଏବଂ କୁକୁଡ଼ାଗୁଡ଼ିକ ଅଣ୍ଡା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା। ରାତି ତ କହିଲେ ଛୋଟିଆ ଘରେ ରଖିବ କହି, ଆଉ ସକାଳେ ସେଇ ଭିତରେ ରହିବେ ନା ଆଉ ବାହାରେ ଆହୁରି କଣ୍ଠି ରଖିବା ନା ଛାଡ଼ିଦେବା? ରାତିରେ ସିନା ସେ ଛୋଟିଆ ଘର ଭିତରେ ରହିବେ, ସକାଳେ ହେଲେ ତାକୁ ଘର ଅଗଣାରୁ ଟିକେ ଦୂରିଆରେ ଛାଇ ଜାଗାରେ ଦେଖିକିରି ଆଉ ଚାରିଆଡ଼େ ଆବଦ୍ଧ କରିକିରି ସେଠି ନେଇକିରି ଛାଡ଼ିଦେବ, ସେଠି ରହିବେ ସେଇ ଖୁଆଳ ଭିତରେ। ଆଉ କ'ଣ ପାଇଁ ଖୁଆଳ ଭିତରେ କୁକୁଡ଼ା ଗୁଡ଼ାକ ସବୁ ରଖିବା? ଖୁଆଳ ଭିତରେ ରହିଲେ କୁକୁଡ଼ାଟା ଟିକେ ସୁରକ୍ଷିତ ରହିବ, ତାପରେ ଆମର ବି କିଛି ଉପକାର ମିଳିବ। ଯଦି କୁକୁଡ଼ାଟା ଛାଡ଼ିଦେବା ତାହେଲେ ବାହାରରେ ଆସିକିରି ଅଗଣାରେ ଆମର ଝାଡ଼ା ଫେରିଦେବ, ଆମେ ଚଲାବୁଲା କଲାବେଳେ ପାଦରେ ମାଡ଼ିଲେ ସେଟା ରୋଗ ହେବାର ଆଶଙ୍କା ଥାଏ। ଛୋଟିଆ ଛୁଆମାନେ ହାତରେ ତାକୁ ଧରିକିରି ଇଏ ପାଟିରେ ପୁରେଇ ଦିଅନ୍ତି ବି ଅଧେ ଛୁଆ, ସେମିତି ଯଦି କଲେ ଛୁଆମାନଙ୍କୁ ରୋଗ ହେବାର ସମ୍ଭାବନା ବି ଥାଏ। ଆଉ ଯଦି ଖୁଆଳ ଭିତରେ ରଖିକିରି ଆମେ ତାକୁ ଏକାଠି କରିକିରି ତାର କୁକୁଡ଼ାମାନଙ୍କର ମୂଳକୁ ନେଇ କମ୍ପୋଷ୍ଟ କରିକିରି ତାକୁ ପନିପରିବା ଫଳ ଗଛରେ ମୂଳରେ ଦେଲେ ଭଲ ଫଳ ପନିପରିବା ମିଳିବ। କୁକୁଡ଼ା ମୂଳକୁ ଆମେ ଡାଇରେକ୍ଟ ହାତରେ ଛୁଇଁବା ନାହିଁ, ତାକୁ ଝାଡ଼ୁ ଦ୍ୱାରା ଆଉ ଛିଡ଼ା କୁଲା କୁଲୁ ନେଇକିରି ତାକୁ କୁଲାରେ ଉଠେଇକିରି କମ୍ପୋଷ୍ଟରେ ନେଇକିରି ପକାଇଦେବା। ଆଉ ପକାଇ ସାରିଲା ପରେ ଆସିକିରି ସାବୁନରେ ହାତ ଧୋଇବା ନିହାତି ଦରକାର। କୁକୁଡ଼ା ପାଳନରେ କେଉଁ କେଉଁ ମୁଖ୍ୟ ସାବଧାନତା ଅବଲମ୍ବନ କରିବା ଉଚିତ? କୁକୁଡ଼ା ଖୁଆଡ଼କୁ ପରିବାରର ଲୋକମାନେ ଚଳପ୍ରଚଳ କରୁଥିବା ସ୍ଥାନଠାରୁ ଦୂରରେ ରଖିବା, କାରଣ କୁକୁଡ଼ା ମଳ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହେବାର ସମ୍ଭାବନା ଥାଏ। କୌଣସି ଏକ ଉପକରଣ ସାହାଯ୍ୟରେ କୁକୁଡ଼ାଗୁଡ଼ିକର ମଳକୁ ସଫା କରିବା ଓ ଖତସାର ପ୍ରସ୍ତୁତ କରି ବ୍ୟବହାର କରିବା। କୁକୁଡ଼ାକୁ ଧରିବା କିମ୍ବା ତାର ମଳ ସଫା କରିବା ପରେ ଭଲ ଭାବରେ ସାବୁନରେ ହାତ ଧୋଇବା। ଏସବୁ କରିବା ପାଇଁ ତ ପରିବାରର ସମସ୍ତଙ୍କର ସାହାଯ୍ୟ ଦରକାର। ଆଉ ସେମିତି ବହୁତ ଗର୍ଭବତୀ ସିଏ ପାରିବେ ନାହିଁ, କଠିନ କାମ କରି କଷ୍ଟ କାମ ତାଙ୍କୁ, ସେମାନେ ଖାଲି ଟିକେ ଖାଇବା ପାଇଁ ଦେବେ, ପାଣି ଫାଣି କୁକୁଡ଼ାକୁ ଟିକେ ଦେବେ। ଆଉ ତୁମର ମାଆ ତ ସେମାନେ ସଫା କରିବେ, ନେଣ୍ଡି ଫେଣ୍ଡି ଝାଡ଼ୁ ମାରିକିରି ସଫା କରିବେ, ତୁମେ ଗୁହାଳ ଫୁହାଳ ତିଆରି ଦେବ, ସବୁ ଏମିତି ମିଳିମିଶି କରିଦେଲେ ବୋହୁକୁ ଟିକେ ହାଲୁକା କାମ ଦେଲେ ଭଲ ହେବ। ସେ ଗର୍ଭବତୀ ଲୋକ କାରଣ କଠିନ କାମ କରିପାରିବେ ନାହିଁ। କୁକୁଡ଼ା ଯେଉଁ ଅଣ୍ଡା ଦେବେ ସେଠି ତ କେତେ ଘର ପାଇଁ ଦରକାର ଅଣ୍ଡା, ଯାହା ହେଲେ ବି ବହୁ ଗର୍ଭବତୀ ଅଛନ୍ତି ମାନେ ସେମାନଙ୍କୁ ଖାଇତେ ପଡ଼ିବ। ତା'ପରେ କୁକୁଡ଼ା ଚିଆଁ କରିବା ପାଇଁ ବି ଅଣ୍ଡା ଦରକାର ସେମାନଙ୍କୁ, ଯାହା ତୁମ ଘର ସେଇଟା ନିଷ୍ପତ୍ତି ନେବ। ବନ୍ଧୁବାନ୍ଧବ ଆସିବେ, କୁକୁଡ଼ା ବଡ଼ ହେଇଗଲେ କେତେ ଘର ପାଇଁ ଦରକାର ହେବ, କେତେ ବିକ୍ରି ବଟା କରିବ, କୁକୁଡ଼ା କୋଠି ବିକ୍ରି ହେବେ ତ ସେ ବିଷୟରେ ତୁମେ ଟିକେ ବୁଝାମଣା କରିବ, ଯେଉଁଠି ଭଲ ରେଟ୍ ସେ ଜାଗାରେ ନେଇକିରି ବିକ୍ରି କରିବ। ପରିବାରରେ କେଉଁମାନେ କୁକୁଡ଼ା ଉତ୍ପାଦନ ଓ ରୋଜଗାର ବୃଦ୍ଧି ନିମନ୍ତେ ନିଷ୍ପତ୍ତି ନେବା ଦରକାର? କୁକୁଡ଼ାଗୁଡ଼ିକର ଉତ୍ପାଦନ ଓ ରୋଜଗାର ବୃଦ୍ଧି ନିମନ୍ତେ ପରିବାରର ସମସ୍ତେ ମିଳିମିଶି ନିଷ୍ପତ୍ତି ନେବା। ହଉ ମା, ଉଠୁ ଯିବା ଘରେ, ସିଆଡ଼େ କାମ ଅଛି, ବହୁ ସସ୍ମିତା ଏକୁଟିଆ ଅଛି, ଦେଖିବା ଟିକେ। ଆଉ ହଉ ଯାଉ ତାହେଲେ, ଆଉ ସମୟ ପାଇଲେ କେତେବେଳେ ଯିବି ବୁଲି ଆସିବି ଘର।